ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଭାରତ ସରକାରଙ୍କ ପକ୍ଷରୁ ମୋର୍ ଡେଲି ସମସ୍ତ ଜିପିଏଲ୍ଏଫ୍ ମାନଙ୍କୁ ଦୁଇଦିନିଆ ଅନ୍ଲାଇନ୍ ତାଲିମ ପ୍ରଦାନ କରାଯାଇଛି। ଏଥିରେ ଜିପିଏଲ୍ଏଫ୍ ମାନେ କିପରି ରେଜିଷ୍ଟ୍ରେସନ୍, ଇନକମ୍ ଟ୍ୟାକ୍ସ, GST କମ୍ପ୍ଲେନ୍ସ କରିବେ ଏହା ଉପରେ ବିସ୍ତୃତ ତାଲିମ ଦିଆଯାଇଛି। ଏହି ତାଲିମ September 19 and 20 ତାରିଖ ଦୁଇ ଦିନ ଧରି ସମସ୍ତ ବ୍ଲକରେ ହୋଇଥିଲା। ଏଥିରେ ପ୍ରତ୍ୟେକ ଜିପିଏଲ୍ଏଫ୍ ର ଯୋଗ୍ୟ ଅଫିସର ଏବଂ ସମସ୍ତ MBK ମାନେ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର ମୋଟ 13 ସ୍ଥାନରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। 606 ଜଣ GPLF ଅଫିସର, 218 ଜଣ MBK ଅଂଶଗ୍ରହଣ କରିଥିଲେ।